ନମସ୍କାର ଭୋଟ୍ ଆଖଡ଼ା ଆଜି ପହଞ୍ଚିଛି ବାଲେଶ୍ୱରରେ ବାଲେଶ୍ୱର ଉତ୍ତର ଓଡ଼ିଶାରେ ଏକ ପ୍ରାଣକେନ୍ଦ୍ର କୁହାଯାଇପାରିବ ବାଲେଶ୍ୱର ସହରକୁ ଆଉ ବାଲେଶ୍ୱର ସହର ଗୋଟିଏ ସାଂସ୍କୃତିକ ସାହିତ୍ୟ ସମ୍ପନ୍ନ ଅଞ୍ଚଳ ହୋଇଥିଲେ ବି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅଞ୍ଚଳ ତା ସତ୍ତ୍ୱେ ରାଜନୀତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଆସନ ବାଲେଶ୍ୱରର ରାଜନୀତି ଅନେକ ସମୟରେ ରାଜ୍ୟ ରାଜନୀତିର ଦିଶାକୁ ମଧ୍ୟ ନିର୍ଦ୍ଧାରିତ କରିଥାଏ ଆମେ ଭୋଟ୍ ଆଖଡ଼ାକୁ ନେଇକି ଆଜି ବାଲେଶ୍ୱର ସହରରେ ପହଞ୍ଚିଛୁ ଚେଷ୍ଟା କରିବୁ बालेश्वर जनताको मुड कन् समीकरण ले एथर बालेश्वर राजनीति हेबो विशेष बालेश्वर लोकसभा रे जो तीन हेवीवेट लडै हुन्छ वर्तमान सुधा किए आगर अर्थ किए पछेरि आउ के रे एउटा बालेश्वर जनता भोट देबे आसडा जो आज जनताको प्रश्न र सम्मुखीन हेर्नु कर परिचय कि कांग्रेस पक्षहरू जे आज ए मञ्चले ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ଅର୍ଚ୍ଚନା ନନ୍ଦୀ ମ୍ୟାଡ଼ାମ୍ ଯିଏ ପିସିସିର ମୁଖପାତ୍ର ସେ ଆଜି କଂଗ୍ରେସର ପ୍ରତିନିଧିତ୍ୱ କରିବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ରବିନାରାୟଣ ମହାପାତ୍ର ଯିଏ ବାଲେଶ୍ୱର ସଦର ଲାଗି ଦଳର ପ୍ରଭାରୀ ରହିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଗୌରୀ କୁମାର ରାଉତ ପ୍ରତିନିଧିତ୍ୱ କରୁଛନ୍ତି ସେ ବିଜେଡ଼ିର ଜିଲ୍ଲା ଉପସଭାପତି ଅଛନ୍ତି ଏହା ସହିତ ଆମ ସହିତ ଜଣେ ପ୍ରାର୍ଥୀ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ମନୋଜ ନାୟକ ଅଛନ୍ତି ଇଏ ଦଳ ଭିତରେ ଲଢ଼େଇରେ ତାଙ୍କର ବଳ କେତେ ତାହାର ବି ଆଜି ଆମେ ସମୀକ୍ଷା କରିବା ଏବେ ଆରମ୍ଭ କରିବା ଭୋଟ ଆଖଡ଼ା ଏଥର ବାଲେଶ୍ୱରର ଲୋକସଭା ବିଶେଷ ଭାବେ ଚର୍ଚ୍ଚାରେ ରହିଛି କାହିଁକିନା ବାଲେଶ୍ୱର ଲୋକସଭାରୁ ବିଜୁ ଜନତା ଦଳରୁ ଆଉଥରେ ପ୍ରାର୍ଥୀ ହେଇଛନ୍ତି ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି ପ୍ରତାପ ଷଡ଼ଙ୍ଗୀ ଗତ ଥର ମଧ୍ୟ ଛିଡ଼ା ହୋଇଥିଲେ ପରାଜିତ ହୋଇଥିଲେ ନୀଳଗିରିର ପୂର୍ବତନ ବିଧାୟକ କଂଗ୍ରେସ ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି खोद पिसिसी सभापतिर पू नवज्योति पट्टनायक अर्थात गए त्रिमुखी लडै बड लडे हौँ प्रथमे मि विजु जनता दल पार्थर विजु जनता दल के प्रसंग आधार भोट मागु मान्वर मुख्यमंत्री नवीन पट्टनायक नेतृत्व नेतृत्वले एटी आम लोकसभा एवं विधानसभा निर्वाचन अनुष्ठित हुन्छ नवीन पट्टनायक हेर्ने वकासर पुरुष आज सारा ओडाले जो बिकास प्रसंग को नै ଆମର ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ନବୀନ ପଟ୍ଟନାୟକ ବିକାଶ ପୁରୁଷ ସେହି ଆଧାରରେ ବିଜୁ ଜନତା ଦଳକୁ ଲୋକେ ଭୋଟ ଦେବା ଦରକାର ବୋଲି ଗୌରୀବାବୁଙ୍କ କହିବା କଥା ଭାରତୀୟ ଜନତା ପାର୍ଟିକୁ ଲୋକେ କାହିଁକି ଭୋଟ୍ ଦେବେ ଭାରତୀୟ ଜନତା ପାର୍ଟି ଦୁଇ ହଜାର ଚଉଦରେ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଏଠି କ୍ଷମତାରେ ଆସିଲେ ମାତ୍ର ପାଞ୍ଚ ବର୍ଷ ମଧ୍ୟରେ ଆଜି ଭାରତବର୍ଷକୁ ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବେ ଇଏ ପ୍ରତିଷ୍ଠା କରିପାରିଛନ୍ତି ଏବଂ ସର୍ବପ୍ରଥମେ ଭାରତର ସୁରକ୍ଷାକୁ ଇଏ ପ୍ରାଥମିକତା ଦେଇଛନ୍ତି ଯେଉଁ ପଡ଼ୋଶୀ ଦେଶ ଚାଇନା ଯେଉଁ ପଡ଼ୋଶୀ ଦେଶ ପାକିସ୍ତାନ ଦିନେ ଭାରତବର୍ଷକୁ ନାଲି ଏକି ଦେଖାଉଥିଲେ ସେ ଭାରତବର୍ଷର ବଳିଷ୍ଠ ନେତୃତ୍ୱ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କ ଆଗରେ ସେ ଆଜି ମାଟି କାମୁଡ଼ି ଯାଇଛନ୍ତି ଏବଂ ଓଡ଼ିଶାରେ କୋଡ଼ିଏ ବର୍ଷର ନବୀନ ସରକାର କେନ୍ଦ୍ରରେ ପାଞ୍ଚ ବର୍ଷର ମୋଦି ସରକାର ପାଞ୍ଚ ବର୍ଷ ବନାମ କୋଡ଼ିଏ ବର୍ଷ କୋଡ଼ିଏ ବର୍ଷ ମଧ୍ୟ କୋଡ଼ିଏ ବର୍ଷ ଭିତରେ ଆପଣଙ୍କର ଭାଗୁଆଳି ଆଠ ନ ବର୍ଷ ଯେଉଁ ଅଛି ସେଇଟା ବି ହିସାବ ହେବ ତ ଯେତିକି ସମୟ ଆମର ଭାଗୁଆଳି ଥିଲା ସେ ସମୟରେ ଧର୍ମ ତାଙ୍କ ସହିତ ଥିଲା ଯେତେବେଳେ ଧର୍ମ ପଳେଇଗଲା ତାପରେ ସବୁ ଭ୍ରଷ୍ଟାଚାର ସବୁ ଦୁର୍ନୀତି ଏବଂ ସବୁ ପ୍ରକାର ଅପକର୍ମରେ ବୁଡ଼ି ରହିଲେ ତାର ସଦ୍ୟତମ ଅପକର୍ମ ଆଜି ଆପଣ ଦେଖନ୍ତୁ ଧାର୍ମିକ ଶାସକ ନଥିଲେ ଯେତେବେଳେ ଧର୍ମ ଦୂରେଇଗଲା ସେତେବେଳେ ତାଙ୍କର ଅସଲ ପରିଚୟ ଜଣା ପଡିଗଲା ଆଜି ପର୍ଯ୍ୟନ୍ତ କୋଡିଏ ବର୍ଷ ହେଲା ଗୋଟେ ଶାସକ ହେଇ ଆଜି ଶାସିତର ଭାଷା ପଦେ କହିପାରିଲେ ନାହିଁ

ଆପଣ ସବୁବେଳେ ବାହାର ଗୋଟେ ହେଭି ୱେଟ୍କୁ ଆଣିକି ବାଲେଶ୍ୱର ଲୋକସଭା ପାଇଁ ଲଦେଇଦେଲା ଭଳି ଲାଗୁଛି ଶ୍ରୀକାନ୍ତ ଜେନାକୁ ସସ୍ପେଣ୍ଡ କଲେ ପିସିସି ସଭାପତି ପୁଅକୁ ଆଣିକି ଏଠି ଥଇଥାନ କଲେ ନବଜ୍ୟୋତି ପଟ୍ଟନାୟକ କୌଣସି ବାହାରିଆ ଲୋକ ନୁହେଁ ଯେଉଁମାନେ କହୁଛନ୍ତି ତାଙ୍କୁ ବାହାରର ଲୋକ ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ନବଜ୍ୟୋତି ପଟ୍ଟନାୟକଙ୍କର ଏଠି ଯେଉଁ ତାଙ୍କର ବିଜନେସ୍ ତାଙ୍କର ଯେଉଁ ଆମର ଫାଲକନ୍ ଠାରୁ ଆରମ୍ଭ କରି ମାରୁତି ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି নিশ্চিত রূপে সি জন বা ঘর কিন্তু তাঁর বিজনেস সেই ঠিকার বালেশ্বর অতপ্রত ভাবে জড়িত মনোজ বাবু স্বাধীনভাবে আপনার লড়ু ইয়ে যে বড় বড় লড়াই তা ভিতরে আপনার স্থান কোটি না কেবল ছেড়া হওয়া ছেড়া হয়েছেন আজ্ঞা অতি স্পষ্ট ভাবে এবং দৃঢ়ভাবে আচ্ছা মু আপনার কুচে আমার নূতন ভাবে প্রতিষ্ঠা হয়েছে বালেশ্বর মেডিকাল কলেজ আন্ড হসপিটাল নাম ફકિરમોહન નામિત આમ વિશ્વ વિદ્યાલય નામ બ્યાસ કવિ નામ નામિત આમે ગર્વ કરુ આમે ફકિરમોહન દાયદ આમે છું રાધાનાથં દાયદ આમેનકૃષ્ણ દાયદ તા સહિત શ્રીધર સ્વામી કહેવાય શું નામ કયો બાલેશ્વરવાસી

কেউ যেত নেতা বর্তমানে ছেড়া হয়েছেন সে ব্যক্তিগত ব্যাপারপা ছেড়া হয়েছেন সে বালেশ্বরবাসী ছেড়া হয়ে না তা যদি হয়ে থে তাহলে সে আজ এ মঞ্চ আসে যেতে নেতা এটি ছেড়া হয়েছেন যে খরচ করছেন সে খরচর পরিধি কেতে আঠেবে কত সে পাঁচ বর্ষে বর্তমানে এই যে পাঁচ দিনের খরচ করবে কে উঠেবেতে বা গোটে জায়গা হোচি যে কি স্বাধীনতা আন্দোলন আমি লড়ি কি ন লোক ইউনিভার্সিটি আমি লড়ি কি কথা

सी लोअर कोर्टर त्यानभिक्शनची हायकोर्टर सी अपलं करतो चे दाखव मना कले सुप्रिमकोर्टकले सुप्रिमकोर्ट बी मनादेला ना मी इंटरफेअर करो दॅट सी कौश कंटेस्ट करण्या कौशी जगा सी एलिज होईपारे नाई तुम्ही कहबार मनटा होऊची वांस जे आम पिटन फायल होऊची कोर्ट रे सो मग्निजेन्सी दे पुलिस आज्ञा सो मटो सी दिए द

आमर निर्वाचन कमिशन को भी नियम निर्दिष्ट समय सीमा ठु अधिक जहाँको जेल् दण्डादेश है थियो त्यो प्रार्थी है पारे एक द्वितीय एडीआर रिपोर्ट आधार आधारले तृतीय पर्याय कथापन त चतुर्थ पर्याय निर्वाचन चतुर्थ हे चतु पर्यायर रिपोर्टि आसार जो भने प्रार्थी है पच्चिस प्रतिशत प्रार्थी नाँडर अपराधिक मामला ममला रहिवल कङ्ग्रेस नुह विजेडी विजेपि हिताधिक अनि अपराधी को अपराधी को प्रार्थी गर केवळ कांग्रेस नु विजू जनता दल दळ भारतीय जनता पार्टी भी हिताधिकारी हो अजून गत थर जे शह सरचाळीस जण विधाक जाईले त्रेपन जण विधाक ना अपराधिक ममला थांबे अपराधिक ममला देखिकी प्रकृतर भोट करता आसले mm. आम सहित जयंत बाबू अंत्यर जण चिना मुह जे चिटफंड क्षतिग्रस्त लढाई करु आपण आम्ही प्रश्न कण र राजनेता पाखे आमची आशा अशी आर ଜମାକାରୀମାନଙ୍କୁ ଗତ ପାଞ୍ଚ ବର୍ଷ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଫେରାଇବେ ବୋଲି କିନ୍ତୁ ପାଞ୍ଚ ବର୍ଷ ଅତିକ୍ରମ ହୋଇଗଲା ଜମାକାରୀଙ୍କୁ ଚିହ୍ନଟ କରିପାରିଲେନି ଏପର୍ଯ୍ୟନ୍ତ ଜମାକାରୀ ଆଶା ଆକାଂକ୍ଷା ଭିତରେ ଅଛନ୍ତି କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ତ୍ରୁଟିଯୁକ୍ତ ଆଇନ ଭିତ୍ତିରେ କମ୍ପାନୀମାନେ ଠକେଇଲେ ସେ ଆଇନ ସଂଶୋଧନ କରିବେ ବୋଲି ପ୍ରତିଶ୍ରୁତି ପାଣିଗାର ହୋଇଗଲା ଆଜି ପର୍ଯ୍ୟନ୍ତ ଆଇନ ସଂଶୋଧନ ହେଲା ନାହିଁ ତେଣୁ ଏ ଉଭୟ ସତ୍ତାଧାରୀ କେନ୍ଦ୍ର ସତ୍ତାଧାରୀ ରାଜ୍ୟର ସତ୍ତାଧାରୀ ଓଡ଼ିଶାର ପଞ୍ଚାବନ ଲକ୍ଷ ଷାଠିଏ ଲକ୍ଷ ଜମାକାରୀଙ୍କୁ ଧୋକା ଦେଇଛନ୍ତି ଜମାକାରୀମାନଙ୍କ ପରିଣାମ ସେ ନିଶ୍ଚିତ ଭୋଟ୍ରେ ଦେବେ ଉତ୍ତର ନେଇଯିବା ଯେଉଁ ଚିଟ୍ଫଣ୍ଡ ଜମାକାରୀମାନଙ୍କର ଟଙ୍କା କିଛି କିଛି ଚିହ୍ନଟ କରାଯାଇକି କିଛି ଫେରାଯାଇଛି ଏବଂ ସେ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଗାମୀ ଦିନରେ ସେ ସମସ୍ତ ଯେଉଁମାନେ ଜମା ଆପଣ ଏ ପ୍ରକ୍ରିୟାରେ ସନ୍ତୁଷ୍ଟ ଅଛନ୍ତି কিছু জমাকারী তা অস্বীকার করি কিছু কারণ না ওড়শার পচাশ পঞ্চাবন লক্ষ জমাকারী ক্ষতিগ্রস্ত হয়েছিল বেড়ে হাতগণতি মনমানি করি হাজার দেড় হাজার চিহ্নট করাইবে এবং পাঁচ বর্ষ ধরি চিহ্নট প্রক্রিয়া চিহ্নট হয়ে সুবিধা কম হয়ে না কেউ কোম্পানি কেছে তাকে ডিটরমিন করি সে কোম্পানি পাখ জবর্তি আদায় করে আমার বালেশ্বর তো চিটফ ক্ষতিগ্রস্ত বহু કોણ કઈટા આધાર કર જાણ બાલેશ્વર જિલ્લા ને પાંચ લક્ષરું અધિક જમા કારી મન સ્થિર કરીને કોણ આમે રાજનૈતિક દળ નુ તેને મનસ્થિર કરીને બાર બાર કે ઉચિત જવાબ ચાહે જે જમાકારી કંપની એ આપણ મને સમગ્ર ભારત या सहित राजनीतिक व्यक्तिमानंकर चिटफंड सहित जो सम्वृत्ति ए परिस्थिति कु अधिक जटिल करछ माने जो मानकर दायित्व थिला जनतांकर धनर सुरक्षा करबा कथा कर सेइ माने सेतिर आगे लुटीवारे भागीदार रहले आपणो अभियोग सेइटा मोर मतला जेहतु नरेंद्र मोदी गत द हजार चौदर जो स्लोगान आसीले जोटा की सतवेळे भारत बर्षर बडींग इस्यू थांबा दरदाम वृद्धि बेकारी एवं अन्या जो समस्या समस्या चास्या से समाधान होईपर नाही मी केंद्रक्राध्यठी जण बजेपीर जाईले आऊ कोडी एम पी मोदी नीती पार्लमेंटे हात टेकती जे বিমুদ্রাকরণ হল হাজার টঙ্ি পাঁচশো টঙ্কা রাস্তা দিয়ে অচল হল প্রথম মুখ্যমন্ত্রী যে নবীন পট্টনাক তাকে সমর্থন অর্থাৎ তা সার কথা ভারতীয় জনতা পার্টি উত্তর রাখুন মোদিজীরা লোকপ্রিয়তা তাঁর পাখি পৌঁছিপারি বদ দর্শক বন্ধুকে লোকপ্রিয়তাটা কুকুর ভালোভাবে দেখা যাওনি না কারণ আজ নরে মোদীকর বিমুদ্রা করণ এইটা গোটে বড় সাপ লা আজ পর্যন্ত পৃথিবী যে দেশ ବିମୁଦ୍ରାକରଣ ଷ୍ଟେପ ନେଇଛନ୍ତି ସେ ଦେଶ ଉଠେଇ ପାରିନାହିଁ କିନ୍ତୁ ଭାରତୀୟ ଜନତା ପାର୍ଟିର ନାୟକ ନରେନ୍ଦ୍ର ମୋଦି ଯେଉଁ ବିମୁଦ୍ରାକରକରଣ କଲାପରେ ଆଜି ତାଙ୍କର ଲୋକପ୍ରିୟତା ତେୟାଅଶୀ ପରସେଣ୍ଟକୁ ଆଜି ବୃଦ୍ଧି ହୋଇଛି ତା ଫଳରେ ଅନେକ କଳାଧନ ଆଜି ରୋକିପାରିଛି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କି ବହୁତ ବଢ଼ିଛି ଆଜ୍ଞା ବହୁତ ବଢ଼ିଛି ବହୁତ ବଢ଼ିଛି ଦିଅନ୍ତୁ ଜିଏସ୍ଟି କଥା କହୁଛନ୍ତି ଜିଏସ୍ଟି ଯୋଗୁଁ ଆଜି ମାସକୁ ଲକ୍ଷେ କୋଟି ଟଙ୍କା ଆଜି

एटी गए पर्क अस् पि बुलै नै एउटा अडिटोरियम एसी उत्तर के स्थानीय समस्या आउँछ दूर गर् पर्मिट पढ्नु कार्यक्रम एटिसिएँ कहिले कि उन्नतिकरण उत्तर रुचित भावना बालेश्वरवासीको गए पर्क र समस्या र निश्चित गोटे समस्या कारण बालेश्वर टाउन र लोकसङ्ख्या जो भावना